ନମସ୍କାର ସାଙ୍ଗମାନେ, କାଲି ଯେଉଁ ମୁଁ ଭିଡ଼ିଓଟି ଗାଈ ଚୋରି ହେବାର ଭିଡ଼ିଓଟି ପୋଷ୍ଟ କରିଥିଲି, ସେଇଟା ସତରେ ଆମ ଗାଈ ଚୋରି ହେଇଛି। ଆଜିକୁ 2 ଦିନ ହେଲା। ମୁଁ କାଲି ପୋଷ୍ଟ କରିଥିଲି। ଆଉ 25 ଦିନର ବାଛୁରୀ ଛୁଆଟାକୁ ଛାଡ଼ିକି ଗାଈକୁ ଚୋରମାନେ ନେଇଯାଇଛନ୍ତି। ପିଲା ବାଛୁରୀ ଛୁଆଟା ବହୁତ କଷ୍ଟ ପାଉଛି, ବହୁତ କାନ୍ଦୁଛି। ଆଉ ସେଇ ଭିଡ଼ିଓଟି ପୋଷ୍ଟ କରିଥିବା 4 ଘଣ୍ଟା ପାଖାପାଖିରେ 6000 ଖଣ୍ଡେ ଭ୍ୟୁ ଯାଇଥିଲା, ଆଉ କମେଣ୍ଟ ବି ଆସିଥିଲା, ଲାଇକ୍ ବି ବହୁତ ଆସିଥିଲା। କିନ୍ତୁ ସେଇ ଭିଡ଼ିଓଟି ମୁଁ ଡିଲିଟ୍ କରିଲି। କାହିଁକି ଡିଲିଟ୍ କରିବାକୁ ବାଧ୍ୟ ହେଲି? କାହିଁକି ନା ସେଇ ଗାଈଟିକୁ କେହି ଦେଖିବେ କି ଖୋଜ ଖବର ଦେବେ ବୋଲି ମୁଁ ଯେଉଁ ନମ୍ବରଟି ମେନସନ୍ କରିଥିଲି, ସେଇ ନମ୍ବରରେ କିଛି ଭାଇମାନେ, ସବୁ ଭାଇ ନୁହଁ, କିଛି ଭାଇମାନେ ବାରମ୍ବାର କଲ୍ କରିକି ଡିଷ୍ଟର୍ବ କଲେ। ତ ସେଇଥିପାଇଁ ମୁଁ ଭିଡ଼ିଓଟିକୁ ଡିଲିଟ୍ କରିବାକୁ ବାଧ୍ୟ ହେଲି। ଆଉ ଭିଡ଼ିଓରେ ଯେଉଁ ନମ୍ବରଟି ମେନସନ୍ କରିଥିଲି, ସେଇଟା ଗୋଟେ କୌଣସି ଝିଅର ନମ୍ବର ନଥିଲା, ସେଇଟା ଗୋଟେ ପୁଅର ନମ୍ବର ଥିଲା। ଆଉ ସେଇଟା ମୋ ଦେଢ଼ଶୁରଙ୍କର ନମ୍ବର ଥିଲା। କାହିଁକି ନମ୍ବରଟା ମୁଁ ଦେଇଥିଲି? କାହିଁକି ନା ସୋସିଆଲ୍ ମିଡ଼ିଆରେ ଯେଉଁ ଖବରଟା ମାନେ ବ୍ୟାପିଯାଏ, ସେଇଟା ଏମିତି କେହି ଜାଣିପାରନ୍ତିନି। ସେଇଥିପାଇଁ ମୁଁ ଭିଡ଼ିଓଟିକୁ ପୋଷ୍ଟ କରିଥିଲି ଆଉ ନମ୍ବରଟି ଦେଇଥିଲି, କାରଣ ଗାଈ ବିଷୟରେ କେହି କିଛି ଜାଣିଲେ ସେଇ ନମ୍ବରରେ କଲ୍ କରିବେ। କିନ୍ତୁ କିଛି ଭାଇମାନେ ମାନେ ଟାଇମ୍ ପାସ୍ କରିବା ପାଇଁ ସେଇ ନମ୍ବରରେ କଲ୍ କଲେ। ଭାଇମାନେ, ସେଇଟା କୌଣସି ଝିଅର ନମ୍ବର ନୁହଁ, ସେଇଟା ଗୋଟେ ପୁଅର ନମ୍ବର ହିଁ ଥିଲା। ଆଉ ଗାଈ ବିଷୟରେ ଖବର ପାଇବା ପାଇଁ ମୁଁ ସେଇ ନମ୍ବରଟା ମେନସନ୍ କରିଥିଲି। ତ ପ୍ଲିଜ୍ ଦୟାକରି ସେଇ ନମ୍ବରରେ କଲ୍ କରିକି ଡିଷ୍ଟର୍ବ କରନ୍ତୁ ନାହିଁ। ଆଉ ଏଇ ଯେଉଁ ଡିଷ୍ଟର୍ବ କରୁଛନ୍ତି, ଏଇଟା କେତେ ଦୂର ଠିକ୍ କି ଭୁଲ, କମେଣ୍ଟରେ ମୋତେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।